କରୁଛୁ ନଦୀ ଘାଟରେ ଅଛି ଗାଁକୁ ଚଳାଉଛି ବସ୍ରେ ଯାଉଛି ଯେମିତିକି ଭଦ୍ରକ ବାଙ୍ଗଲୋର ଟୁ ଭଦ୍ରକ ଆମର ଏ ବସ୍ଟା ଏଇଠି ଅଛି ଏ ଜାଗାରେ ବସ୍ ଅଛି ଆମର ଏ ଯେଉଁ ବସ୍ଟା ଛିଡ଼ା ଅଛି ମଣିକାନ୍ତ ବସ୍ ଏଇ ବସ୍ରେ ମୁଁ ଯାଉଛି ଆଜି ଘରକୁ ବାଙ୍ଗଲୋର ଟୁ ଭଦ୍ରକ ନା ବାଙ୍ଗଲୋର ଟୁ ଭୁବନେଶ୍ୱର এই যে বসটা মানিকান্ত বস চলে আসছে এই বসে ମୁଁ ଯାଉଛି ଆଜି ଭଦ୍ରକ ଭୁବନେଶ୍ୱର ବୁଲେଇକି ଆପଣମାନେ ଆଉ ଥରେ ଦେଖେଇ ଦେଉଛି ବସ୍ଟା ମାନିକାନ୍ତ ବସ୍ ମାନିକାନ୍ତ ବସ୍ ଏଇ ବସ୍ରେ ମୁଁ ଯାଉଛି ଆଜି ଘରକୁ ବାଙ୍ଗଲୋର ଟୁ ଭୁବନେଶ୍ୱର ବେଶୀ କିଛି ଲଙ୍ଗ୍ ଭିଡ଼ିଓ ବନେଇ ପାରୁନି ଲଙ୍ଗ୍ ଭିଡ଼ିଓ କିଛି ମୁଁ ବେଶୀ ବନେଇ ପାରୁନି କାହିଁକିନା ମୋବାଇଲରେ ବେଶୀ ଇଏ ହେବାର ଆଶଙ୍କା ଅଛି ସେଥିପାଇଁ ଆପଣମାନଙ୍କୁ ଟିକେ ସେୟାର କରିପାରୁନାହିଁ କାଲି ଦିନ ପରେ ଆପଣମାନଙ୍କୁ ସେୟାର କରିବି ମୁଁ ଯାଉଛି ବାଙ୍ଗଲୋର ଟୁ ଭୁବନେଶ୍ୱର ଏ ମଣିକାନ୍ତ ବସ୍ରେ ବହୁତ ଲଙ୍ଗ୍ ଟୁର୍ କରିବାକୁ ପଡ଼ିବ ବର୍ତ୍ତମାନ ଓକେ ସର୍ଟରେ ମୁଁ ଖାଲି ଟିକେ ସର୍ଟରେ ନେଇଯାଉଛି ଏଇ ଏରିଆଟା ଖାଲି ଟିକେ ଦେଖିନେଉଛି ଏରିଆଟା ଟିକେ ଦେଖିନେଉଛି ଆଉ ଏଠି ଆମର ପିଜୁଳି ନେଇ ଆସିଛି ପିଜୁଳି ଟିକେ ଖାଇଦେବା ଏଠି ବସ୍ ଅଟକେଇ ଦେଲା ଆମକୁ ଟଏଲେଟ୍ କରିବା ପାଇଁ ମୁତିବା ପାଇଁ ଏଠି ପିସାବ କରିବା ପାଇଁ ଟଏଲେଟ୍ କରିବା ପାଇଁ ଏଠି ରଖା ହେଇଛି ଗାଡ଼ି ଆମେ ଟଏଲେଟ୍ କରି वीडियो बनाते हैं थैंक यू ମୁଁ ତ ଆପଣମାନଙ୍କୁ ତ କିଛି ବେଶୀଟା ଦେଖିପାରୁନି ଖାଲି ଏଇଭଳିଆ ଆଚାର ରହିଲି ଖାଲି ଦୁଇ ସର୍ଟ ଯେଉଁଠି ରହିବି ଗାଡ଼ି ଯେଉଁଠି ରହିବ ମୁଁ ସେଇଠି ଆପଣମାନଙ୍କୁ ଦେଖିବି ସେଇଠି ହେଲା ଟଏଲେଟ୍ ଏ ବସ୍ର ନାଁ ହେଲା मणिकांत बस करना बेंगलोर टू भुवनेश्वर ओके हैप्पी जर्नी